ଆରେ କ'ଣ କରୁଛ ଟାଟା ଗଲୁଣୁ ଆଜି ଆମର ଟମାଟୋ ଦଳା। ଟମାଟୋ ଦଳା? ହଁ। ଟମାଟୋ ଦଳା କ'ଣ? ବର୍ଷା ହବ ଯୋଉଟା। ଯତିନ କ'ଣ କରୁଛି ପୁରା ଘାଣ୍ଟୁଛି ପୁରା ଅଲଗା ପ୍ରକାର। ପନିର କୁପ୍ତୁକୁ ହଉଛି। ପନିର ଗୁପ୍ତୁକୁ ସେଇଟା କ'ଣ? ହେଲା ଆମର ବାଟଣା କଞ୍ଚା ମଟର ପଡ଼ିବ। ବାଟଣା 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 ମସଲା ହେଟା ବାଟ କଞ୍ଚା ମଟର ପଡ଼ିବ। ତା ଦେହରେ କଞ୍ଚା ପନିର ପଡ଼ିବ। ନାଇଁ ପନିର କହିବା ପୂର୍ବରୁ ପାଣି ପଡ଼ିବ। କଞ୍ଚା ପାଣି ଗରମ ପାଣି ପଡ଼ିଲା ପରେ ପାଣି କଞ୍ଚା ପାଚିଲା ପାଣି ପନିର ପଡ଼ିବ। ଦେଖୁନ ଏଠି ମୁଁ କହୁଛି କଞ୍ଚା ପନିର ପଡ଼ିବ। ପନିର କୁପ୍ତୁକୁ ପନିର କୁପ୍ତୁକୁ ଆଚ୍ଛା ଏବେ ତାହେଲେ କ'ଣ ଗୋଟେ ପଡ଼ିଲା ଏବେ କ'ଣ ପାଣି ଦିଆହେଲାନି କ'ଣ ଆଳୁ ପଡ଼ିଲା ଏବେ କଞ୍ଚା ଆଳୁ ପଡ଼ିଲା ଦେଖନ୍ତୁ କଞ୍ଚା ଆଳୁ ପଡ଼ିଛି। ଆଚ୍ଛା ହଁ କଞ୍ଚା ଆଳୁ ତାପରେ ଦେଖିବ କଷା ହଉଛି ବାଟଣା ପଡ଼ିଯାଇଛି ଆଗରୁ ଆଉ କ'ଣ ପୁଣି ପଡ଼ିବ? କଷା ହଉଛି ଏଇଟା ନୂଆ ଷ୍ଟାଇଲ ନା ପୁରୁଣା ଷ୍ଟାଇଲ? ପୁରୁଣା ଷ୍ଟାଇଲ। ରୋଷେଇଆ ତ କିଛି କହୁନାହାନ୍ତି। ରୋଷେଇଆ କ'ଣ କେଉଁଠୁ ଆଣିକି ଆସିଛ? ଆନ୍ଧ୍ରାରୁ କି? ଏଇଟା ଆନ୍ଧ୍ରା ଷ୍ଟାଇଲ? ଆଚ୍ଛା କାକିନାଡା ଷ୍ଟାଇଲ। ସଇଲା କାମ ସଇଲା। ପନିର ଓ ବିୟୁଟିଫୁଲ। କଞ୍ଚା ପଡ଼ିବ? ଆରେ ଏଟା ହେଇଗଲାଣି କାଢୁନୁ। ଏଇ ଲିପୁ ଏଟା କାଢୁନୁ। ବନ୍ଧୁ ବୋଲି ଘିନିକି ରହିବୁ ସେ ଦେହ ଗାଁ ଖାଉଥିବ ସେ ଭଲ ଲାଗେ। ଏ କଞ୍ଚା ଲଙ୍କା ଅଛି ନା ଗାଜ ଗାଜ ଦେଖନ୍ତୁ ଏଟା ଗରମ ଅଛି। ହଁ ହଁ ଏଟା ରଖିଦେରେ ଗରମ ଅଛି। ଏଟା ପୋଡା ହେଲା। ଏଟା ଧୋଇ ଦବ ରେ। ଏଟା ପନିର ପଡ଼ିବ। ପନିର ପଡ଼ିବ ଏଟା? ଏଟା ସବୁ ଧୋଇ ଦବ ରେ। ଏଟା ସବୁ କ୍ଲିୟର କରି ଦେ। ମାନେ ମୁଁ ସବୁ କାମ କରି ଦେଇଥିଲି। ମୁଁ ସକାଳ ଧୋଇ ଦେଲେ ଏଟା ସବୁ କ୍ଲିୟର କରି ଦବ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା। ହଁ ପନିର କୋପ୍ତୁକୁ ମାନେ ଏଇ ଜିନିଷଟା ହେଲା କହିଲେ ପନିର କୋପ୍ତୁକୁ। ଆଚ୍ଛା ଆଚ୍ଛା ଶୁଣେ ବେକାର ସେଇଟା ଫାଲତୁ କ'ଣ ହେଇଗଲା? ଦେଖନ୍ତୁ ଗାଇस ଆମର ବର୍ତ୍ତମାନ ଆଜି ହେଇଛି ପନିର କରି ପନିର आलू मटर पनीर देखंतु कुप्तुकु कोन कहिए ना ना हम कुप्तुकु ना कुप्तुकु गुपचुप हमर आलू मटर पनीर रेडी। वाओ लागबा किंग किंग कांग ताले पूरा रेडी पूरा एटा कोन पडिबो कोन हैना एला सब पडी सालानी काली धनिया पत्र केवल लास्ट पडिबो। या तो यूनिक जिंसटा कोन पडी छी यूनिक जिंसटा एई जो तरकारी तमे कलो तारे एई सब यूनिक जिंसटा कोन कोन पकेई ता दे यूनिक जिंसटा जे सकाळ फीलिंग्स भावनाटा हो सेटा सब इम्पोर्टेंट ओ माने या तरकारी दे भावना पुरै छु आ भावना पुरैलु आउ का पुरैलु न मलाई के आरो बसे बोलले वर्षा समय मत कहला एमनी करा हैं दो पानी मिली हां पानी में आ पार्टी रे पेस्ट पुरै कप कप होजु तार पड़ो जो धनिया पत्र पड़ो कौन पनीर छुलचुल कौनटा बर्तमान आमर ताले पड़गला कौन धनिया पत्र अच्छा बस रेडी रेडी बंद कर दियो हो गला तो कौन बस रेडी वाह घोड़ना देदवा ओढ़ना ओढ़े देली बहल करी मोर काम सरला ये लिखु बाबू की बर्तन एबे जदी खाइले बोले हबो नै पनीर